କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କୁର୍କୁଡୁପା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ସଭାଗୃହରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଯାଇଛି ଏହି ଆଲୋଚନାରେ କୁରୁକୁଡୁପା ସରପଞ୍ଚ ବିଶେଷଣ ମାଝୀ କୁର୍ପୁଡୁପା ଗ୍ରାମ ପଞ୍ଚାୟତରେ ପିଏଚ୍ଡି ଚାଉଳର ଏକ ସ୍ଥାୟୀ ଡିପ ଗଠନ କରିବାକୁ ଦାବି କରିଥିଲେ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ମାଝୀ ଜିଲ୍ଲା ପରିଷଦ ନବୀନ ପାତ୍ର ଓ ପୂର୍ବତନ ବିଧାୟକ ରାଜୀବ ପାତ୍ର ସେମାନଙ୍କ ଦାବିକୁ ସମ୍ମାନ ଦେଇ ଯଥାସମ୍ଭବ ଉପର ଅଧିକାରୀଙ୍କ ସହ ଆଲୋଚନା କରି କୁରୁକୁଡୁପା ପଞ୍ଚାୟତରେ ସ୍ଥାୟୀ ଦ୍ୱୀପ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ମାଝୀ ପୂର୍ବତନ ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ର ଜିଲ୍ଲା ପରିଷଦ ନବୀନ ପାତ୍ର କୁରୁକୁଡୁପା ସରପଞ୍ଚ ବିଶେଷଣ ମାଝୀ ସମିତି ସଭ୍ୟ ବିନୁଙ୍ଗା ମାଝୀ ବରିଷ୍ଠ କର୍ମୀ ଶିରିଶ ଚନ୍ଦ୍ର ମଲ୍ଲିକ ଶ୍ରୀଧର ବେବର୍ତ୍ତା ବରିଷ୍ଠ ନେତ୍ରୀ କଇନ୍ତା ବାରିକ ଓ କୁର୍ତ୍ତମଗଡ଼ ପଞ୍ଚାୟତର ସଭାପତି ସୀମାଞ୍ଚଳ ମହାରଣା ଉପସ୍ଥିତ ରହିଥିଲେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ ଉତ୍କଳ ଖବର